ସଙ୍ଗରୋଧରେ ଖାଇବା ପିଇବାର ଯତ୍ନ। କରୋନା ସମୟରେ ଘରେ ଆଇସୋଲେସନରେ ରହିବା ସମୟରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଇବା ସହିତ ସୁଷମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ସାଧାରଣତଃ କରୋନାରେ ଆକ୍ରାନ୍ତ ହୋଇ ଘରେ 14 ଦିନ ପାଇଁ ଆଇସୋଲେସନରେ ରହିବା ସମୟରେ କ'ଣ ଖାଇବା ଉଚିତ, ଆସନ୍ତୁ ଜାଣିବା। ଜଳଖିଆରେ ମାଣ୍ଡିଆ, ଓଟ୍ସ, ରୁଟି ସନ୍ତୁଳା, ରୁଟି ଛେନା, ଅଟା ଚକୁଳି ଇତ୍ୟାଦି ଖାଇପାରିବେ। ଦିନକୁ 3ଟି ମିଲ୍ ବଦଳରେ 6ଟି ମିଲ୍ ଖାଇପାରିବେ। କାଶ କିମ୍ବା ତଣ୍ଟି ଦରଜ ଲାଗିଲେ ମହୁ ସହିତ ଅଦା ଖାଆନ୍ତୁ। ଡାଲି ଜାତୀୟ ଖାଦ୍ୟ ପ୍ରଚୁର ପରିମାଣରେ ନିଅନ୍ତୁ। କ୍ଷୀର ଆଉ କ୍ଷୀର ଜାତୀୟ ଜିନିଷ ପ୍ରଚୁର ପରିମାଣରେ, ପାଣି ସହିତ ଲେମ୍ବୁ ସରବତ, ପଇଡ଼ ପାଣି, ଦହି ସରବତ ଆଦି ନିଅନ୍ତୁ। ଶରୀରରେ ଜ୍ୱର ଥିଲେ ନରମ ଭାତ, ଖିଚିଡ଼ି, ପାଉଁରୁଟି ଏସବୁ ଖାଆନ୍ତୁ। ଜ୍ୱର ସମୟରେ ମୋଟା ଚୋପା ଥିବା ଫଳ ଖାଇବା ବହୁତ ଭଲ। ନରମ ମାଛ ଭଜା ଖାଆନ୍ତୁ, ଚିକେନ୍ ସୁପ୍ ପିଅନ୍ତୁ, ସିଝା ଅଣ୍ଡା ଖାଆନ୍ତୁ। ଆଉ ଜ୍ୱର ସମୟରେ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ବେଶୀ ପରିମାଣରେ ତେଲ, ମସଲା, ମିଠା ଖାଆନ୍ତୁ ନାହିଁ। ବାହାରୁ ଖାଇବା ଅର୍ଡ଼ର କରି ଖାଆନ୍ତୁ ନାହିଁ। ମେଡ଼ିସିନ ଠିକ୍ ସମୟରେ ଖାଆନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହା ଥିଲା କରୋନା ସମୟରେ ଘରେ ଆଇସୋଲେସନରେ ରହିବା ସମୟରେ ଖାଦ୍ୟପେୟର ଯତ୍ନ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।